শুভ সকাল আজ মে মাস 17 তারিখ বুধবার মু আনি আপনার আনি ওড়িয়া নিউজ চ্যানেল কু স্বাগত করুছি। আসন্তু রাজ্য তথা দেশ বিদেশর খবর উপরে নজর পকাইবা, তা পূর্বর আপনার ভাল পাইবা সহিত নিউজটি কু লাইক এবং চ্যানেলটি কু সাবস্ক্রাইব করে দিওন্তু। আসন্তু সম্পূর্ণ খবর জানি নবা। কেন্দ্র ও রাজ্য সরকারঙ্ক বিভিন্ন প্রকল্প পাই অনেক সময়ের জমির অভাব পরিলক্ষিত হইথায়, ফলরে সরকারঙ্কু লোকঙ্ক ঠারু ঘরই জমি কিনিবাকু পড়িথায়। তবে সেথিপাইঁ রাজ্য সরকারঙ্ক পক্ষরু প্রতি জিলারে ভূ ব্যাংক সৃষ্টি করিবাকু নিষ্পত্তি হইছি। এথিপাইঁ রাজস্ব ও বিপর্যয় পরিচালনা বিভাগ পক্ষরু সমস্ত জিলার জিলাপালঙ্কু নির্দেশ দিয়া যাইছি। এবে জানিবা পরবর্তী খবর। ছাত্রছাত্রীঙ্କ ପାଇଁ ବଡ଼ ଖବର। ଆସନ୍ତା 18 ତାରିଖରେ ମାଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇବ। ସକାଳ 10ଟାରେ ପରୀକ୍ଷାଫଳ ପ୍ରକାଶ ପାଇବ। ମାଟ୍ରିକ୍ ପରୀକ୍ଷା ଫଳାଫଳ ପ୍ରକାଶ କରିବା ପାଇଁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି କରାଯାଇଥିବା ସୂଚନା ମିଳିଛି। ମାଟ୍ରିକ୍ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ୍ ସାର୍ଟିଫିକେଟ୍ ପରୀକ୍ଷାଫଳ ମଧ୍ୟ ପ୍ରକାଶ ପାଇବ। ଏବେ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶା ଏଜୁକେସନ୍ ସର୍ଭିସ୍ରେ କୃତକାର୍ଯ୍ୟ ହୋଇଛନ୍ତି ମଧୁସ୍ମିତା ନାୟକ। ସେ ବର୍ତ୍ତମାନ କୋକସରା ଜବାହର ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ଜୁନାଗଡ଼ ବ୍ଲକ ମହିଞ୍ଚଳା ପଞ୍ଚାୟତ ଚକୁଳି ଗ୍ରାମର ସ୍ୱର୍ଗତ ଅନ୍ନାମ ନାୟକଙ୍କ ଝିଅ ହେଉଛନ୍ତି ମଧୁସ୍ମିତା। ଏବେ ଜାଣିବା ପରବର୍ତ୍ତୀ ଖବର। ଆଜି ଦୁବାଇରେ ପାଳିତ ହେବ ଓଡ଼ିଶା ଦିବସ। ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବା ଶୁଭାରମ୍ଭ ଅବସରରେ ଏହି ଉତ୍ସବ ପାଳନ କରାଯିବ। ଓଡ଼ିଶା ସରକାର ଓ ଦୁବାଇରେ ଅବସ୍ଥାପିତ ଭାରତୀୟ ଦୂତାବାସର ମିଳିତ ଉଦ୍ୟମରେ ଆୟୋଜିତ ହେଉଛି ଏହି ଉତ୍ସବ। ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଆସନ ମାତ୍ର 3ଟି, 3 ଜଣ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହି 3 ଆସନ ପାଇଁ ବିଜେଡ଼ିରେ ପ୍ରାୟ 30 ବିଧାୟକ ଆଶାୟୀ ଅଛନ୍ତି। ଅନେକ ହେଭିୱେଟ୍ ନେତାଙ୍କ ସହ କିଛି ଯୁବ ଏବଂ ନବାଗତଙ୍କ ନାଁ ବି ଚର୍ଚ୍ଚାରେ ଅଛି। ଖାଲି ମନ୍ତ୍ରୀ ପଦ ନୁହେଁ, ଖାଲି ଥିବା ବାଚସ୍ପତି ପଦବୀ ପାଇଁ ବହୁ ବରିଷ୍ଠ ବିଧାୟକଙ୍କ ନାଁ ଚର୍ଚ୍ଚାରେ ଅଛି। ଏବେ ଜାଣିବା ପରବର୍ତ୍ତୀ ଖବର। ବ୍ୟାସନଗର ସହରରେ ଦିନକୁ ଦିନ ମାଛ ବ୍ୟବସାୟୀଙ୍କ ଠକାମି ବଢ଼ିବାରେ ଲାଗିଛି। ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ବାହାର ରାଜ୍ୟରୁ ଆମଦାନୀ ହେଉଥିବା ମାଛଗୁଡ଼ିକର ଅବସ୍ଥା ଖରାପ ହୋଇଯାଉଥିବା ଦେଖିବାକୁ ମିଳୁଛି। ତେଣୁ ବ୍ୟବସାୟୀମାନେ ଅଧିକ ଦିନ ପର୍ଯ୍ୟନ୍ତ ମାଛଗୁଡ଼ିକୁ ସତେଜ ରଖିବା ପାଇଁ ବିଷାକ୍ତ କେମିକାଲର ବ୍ୟବହାର କରୁଥିବା ଜଣାପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ନୂଆ ସଂସଦ ଭବନର ଉଦ୍ଘାଟନ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ମାସକ ପୂର୍ବରୁ ମୋଦି ନିଜେ ଏହାର ନିର୍ମାଣ କାର୍ଯ୍ୟର ନିରୀକ୍ଷଣ କରିଛନ୍ତି। ମେ ମାସର ଶେଷ ଆଡ଼କୁ ନୂଆ ସଂସଦ ଭବନର ଉଦ୍ଘାଟନ କରାଯିବ ବୋଲି ସୂଚନା ରହିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଲାଙ୍ଗୀର ରାଜ ପରିବାର ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗ। ଅନଙ୍ଗ ଉଦୟଙ୍କ ସିଂ ଦେଓଙ୍କ ସାନ ପୁଅ ଅର୍କେଶଙ୍କ ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅନ୍ଦ୍ରିଜା ସିଂ। ଅର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ସହ ମାରପିଟ୍ କରୁଥିବା ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। ଅନ୍ଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। ଅନ୍ଦ୍ରିଜା ତାଙ୍କ ପରିବାର ସହ ଏବେ ଉତ୍ତରାଖଣ୍ଡରେ ରହୁଥିବା ବେଳେ ସେଠାରେ ଏକ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଉତ୍ତରାଖଣ୍ଡ ଡିଜିପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଏପ୍ରିଲରେ ହୋଲସେଲ୍ ଏବଂ ଖାଦ୍ୟର ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ କିଛି ସାମଗ୍ରୀର ଦାମରେ ଲଗାମ ଲାଗୁନାହିଁ। ଏଥିରେ ଡାଲି, ଚାଉଳ, ଗହମ ଏବଂ କ୍ଷୀର ସାମିଲ ହୋଇ ରହିଛି। ଏଗୁଡ଼ିକର ମୂଲ୍ୟ ବର୍ଷରେ RBIର ସ୍ଥିର ମହଙ୍ଗା ଦରର 5% ସୀମାଠାରୁ ଅଧିକ ରହିଆସିଛି। ମୁଦ୍ରାସ୍ଫୀତିକୁ 2ରୁ କମାଇ ବଢ଼ାଇବା ସହ 4-5% ମଧ୍ୟରେ ରଖିବାକୁ RBIକୁ ଦାୟିତ୍ୱ ଦେଇଛନ୍ତି ସରକାର। ଏବେ ଜାଣିବା ପରବର୍ତ୍ତୀ ଖବର। UGC ଲଞ୍ଚ କଲା ଉତ୍ସାହ ପୋର୍ଟାଲ। ସମସ୍ତ ବିଶ୍ୱବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ସୁବିଧା। ଦେଶର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020 ଅନୁସାରେ କେନ୍ଦ୍ର ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୂର୍ବରୁ ଏନେଇ ଅନେକ ନିଷ୍ପତ୍ତି ନିଆଯାଇଥିବା ସହ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର ଢାଞ୍ଚାରେ ପରିବର୍ତ୍ତନ କରାଯାଉଛି। ତେବେ ଏହା ମଧ୍ୟରେ ଆଜି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଅଣ୍ଡରଟେକିଂ ଟ୍ରାନ୍ସପରେଣ୍ଟିଭ୍ ଷ୍ଟ୍ରାଟେଜି ଆଣ୍ଡ ଆକ୍ସନ୍ ଇନ୍ ହାୟର ଏଜୁକେସନ୍ ପୋର୍ଟାଲ ଲଞ୍ଚ କରାଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।